କିଏ ଜାଣିଥିଲା ଏହି ଯାତ୍ରା ହେବ ଜୀବନର ଶେଷ ଯାତ୍ରା। ଚାରିଧାମ ଦର୍ଶନ ପାଇଁ ବାହାରିଥିଲେ ରାଞ୍ଚି ଅଞ୍ଚଳର ତୀର୍ଥଯାତ୍ରୀ, ହେଲେ କପାଳ ଲିଖନ ଥିଲା କିଛି ଅଲଗା ପ୍ରକାର। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରୁ। ଆଜି ଭଦ୍ରକ ସହରରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସୂଚନା ଅନୁସାରେ ଜାତୀୟ ରାଜପଥ କଡ଼ରେ ଛିଡ଼ା ହୋଇଥିବା ଏକ ଧାନ ବୋଝେଇ ଟ୍ରକ୍କୁ ଆଗପଟୁ ପିଟିଥିଲା ତୀର୍ଥଯାତ୍ରୀ ବସ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15-20 ଜଣ ଯାତ୍ରୀ ଆହତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ ପହଞ୍ଚି ଉଦ୍ଧାର କରି ଆହତମାନଙ୍କୁ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଭଦ୍ରକରୁ ସୁନିତା ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।